ପାକିସ୍ତାନରେ କଳା ବଜାରୀଙ୍କ କବଳରେ କରୋନା ଟିକା 12,000 ଟଙ୍କାରେ ବିକ୍ରି ହେଉଛି ଟିକାର 2 ଡୋଜ୍। ଚାଇନା ଟିକା ଏବଂ ଜାତିସଂଘର ମାଗଣା ଯୋଜନାରେ ଟିକା ମଗାଉଛି ପାକିସ୍ତାନ। ରୁଷିଆରୁ ଆସିଥିବା ଟିକାର ହେଉଛି କଳା ବଜାରୀ। ଅର୍ଥ ଅଭାବରୁ କେବଳ ବୟସ୍କ ନାଗରିକ ଓ ସ୍ୱାସ୍ଥ୍ୟ କର୍ମୀଙ୍କ ଉପରେ ହେଉଛି ଟିକାକରଣ। କରୋନା କବଳରୁ ରକ୍ଷା ପାଇବା ପାଇଁ ଏବେ ସାରା ବିଶ୍ୱରେ ମାଗଣା ଟିକାକରଣ ନେଇ ଅଭିଯାନ ଜାରି ରହିଛି। ଭାରତ ନିଜ ନାଗରିକଙ୍କୁ ମାଗଣା ଏବଂ ନାମମାତ୍ର ମୂଲ୍ୟରେ ଟିକା ଦେବାର ବ୍ୟବସ୍ଥା କରିଥିବା ବେଳେ ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ମାଗଣା ଟିକା ଉପହାର ଭାବରେ ପ୍ରଦାନ କରିଆସୁଛି। ମାତ୍ର ପଡ଼ୋଶୀ ପାକିସ୍ତାନରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ସନ୍ତ୍ରାସବାଦ ପାଇଁ ବିଶ୍ୱରେ ବଦନାମ ହୋଇଥିବା ପାକିସ୍ତାନରେ ଏବେ ଆରମ୍ଭ ହୋଇଯାଇଛି କରୋନା ଟିକାର କଳାବଜାରୀ। ସରକାରୀ ଭାବରେ ଇମ୍ରାନ୍ ଖାନ୍ ପ୍ରଶାସନ ଚୀନରୁ ଓ ଜାତିସଂଘରୁ ମାଗଣା ସ୍କିମ୍ରେ ମଗାଇଥିବା ଟିକା ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସ ଏବଂ ବରିଷ୍ଠ ନାଗରିକଙ୍କୁ ଦେବାର ବ୍ୟବସ୍ଥା କରିଛି। ମାତ୍ର କେତେକ ଫାର୍ମା କମ୍ପାନୀ ରୁଷିଆରୁ ସ୍ପୁଟନିକ୍ ଭି ଟିକା ମଗାଇ ପାକିସ୍ତାନରେ କଳା ବଜାରରେ 12,000 ଟଙ୍କାରେ ବିକ୍ରି କରୁଛନ୍ତି। ସୋମବାର କରାଚିରେ ଦେଖିବାକୁ ମିଳିଥିଲା ଏହିପରି ଦୃଶ୍ୟ। ଲୋକମାନେ ଟଙ୍କା ଦେଇ ଟିକା ପାଇଁ ଲାଇନ୍ରେ ଠିଆ ହୋଇଥିଲେ ମଧ୍ୟ ଅନେକଙ୍କୁ ହତାଶ ହେବାକୁ ପଡ଼ିଥିଲା, କାରଣ ଟିକା ଆସିବା ପୂର୍ବରୁ ଆଗୁଆ ଟଙ୍କା ଦେଇ କିଣି ନେଇଥିଲେ ଲୋକମାନେ। ପାକିସ୍ତାନ ସରକାର ଘରୋଇ ଭାବରେ ଦିଆଯାଉଥିବା ଟିକାର କୌଣସି ମୂଲ୍ୟ ଧାର୍ଯ୍ୟ କରିନଥିବାରୁ ଏବେ ଏହା ବ୍ୟାପକ ଭାବରେ କଳାବଜାର ହେଉଛି ଏବଂ ଫାର୍ମା କମ୍ପାନୀ ମନ ଇଚ୍ଛା ଅର୍ଥ ନେଉଛନ୍ତି। କେତେକ ଫାର୍ମା କମ୍ପାନୀଠାରୁ ଦଲାଲମାନେ ଟିକା କିଣି ଉଚ୍ଚ ମୂଲ୍ୟରେ ଲୋକଙ୍କୁ ବିକ୍ରି କରୁଥିବାର ଜଣାପଡ଼ିଛି। ଜାତିସଂଘର ଗାଭି ଯୋଜନାରେ ଭାରତରୁ 45 ମିଲିୟନ୍ ଡୋଜ୍ କରୋନା ଟିକା ନେବା ପାଇଁ ଯୋଜନା କରିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।